ପୁଣି ଘୁଞ୍ଚିଲା ଗୁରୁପ୍ରିୟା ସେତୁର ଡେଡ୍ଲାଇନ୍। ବାଲିମେଳା ଜଳଭଣ୍ଡାରେ ପାଣି କମିଯିବାରୁ ବ୍ରିଜ୍ ନିର୍ମାଣ ଡିଜାଇନ୍ରେ କିଛିଟା ପରିବର୍ତ୍ତନ କରାଯାଇଛି। ଏଥିପାଇଁ ନିର୍ମାଣ କାମ ଶେଷ ହେବାକୁ ଆଉ କିଛି ସମୟ ଲାଗିବ ବୋଲି ସୂଚନା ଦେଇଛନ୍ତି ଏହି ପ୍ରକଳ୍ପର ନିର୍ବାହୀ ଯନ୍ତ୍ରୀ ଡିଜାଇନ୍ ଏନ୍ସିପଲ। ଏହା ପୂର୍ବରୁ ଗୁରୁପ୍ରିୟା ସେତୁ ନିର୍ମାଣ ଶେଷ କରିବା ସମୟକୁ ଚାରିଥର ବଢ଼ାଯାଇଥିଲା। ଏଥରକୁ ମିଶାଇ ପଞ୍ଚମ ଥର ପାଇଁ ଗୁରୁପ୍ରିୟା ସେତୁର ଡେଡ୍ଲାଇନ୍ ବୃଦ୍ଧି କରାଯାଇଛି। ଯେହେତୁ ରିଜର୍ଭର ଏଠି ପାଣି କମିଗଲା, ପାଖାପାଖି 12 ମିଟର ପର୍ଯ୍ୟନ୍ତ ପାଣି କମିଯିବାରୁ ଆମର ଆଗରୁ ଯେଉଁ ସ୍କିମ୍ ଥିଲା, ଆମେ ପଣ୍ଟୁନ୍ ଆଣିକରି ଗାର୍ଡ଼ର ଗୁଡ଼ାକ ଲିଫ୍ଟିଂ କରିବାର ଥିଲା, କାରଣ ଏଇଟା ପ୍ରାୟ 62 ମିଟର ଗାର୍ଡ଼ର, ଗୋଟେ ଗୋଟେ ଗାର୍ଡ଼ର ଫୁଲ୍ ୱେଟ୍ 120 ଟନ୍, ତାକୁ ସେଗମେଣ୍ଟ 7ଟା ସେଗମେଣ୍ଟରେ ଏଇଟା ହେଉଛି। ପ୍ରତ୍ୟେକ ସେଗମେଣ୍ଟକୁ ଆମେ ଆସେମ୍ବଲି କରି ପଣ୍ଟୁନ୍ ଆଣିକରି ଲିଫ୍ଟ କରିବାର ଯେଉଁ ଓରିଜିନାଲ୍ ଡିଜାଇନ୍ ସ୍କିମ୍ ଥିଲା, ସେ ସ୍କିମ୍କୁ ସମ୍ପୂର୍ଣ୍ଣ ଭାବେ ବଦଳାଇବାକୁ ପଡ଼ିଲା ପାଣି ଯେହେତୁ କମିଗଲା।